ପ୍ରଭୁ କହିଲେ ଯିଏ ବର୍ଷକ ଭିତରୁ ମାସେ ଉପବାସ ରହୁଛି ମୁଁ ପ୍ରଥମେ ତାକୁ ମାନ୍ୟ ଦେଇଛି। ତୁ କଣ କଲୁ ନା ଆପଣଙ୍କୁ ମତେ କହୁଛି ଠାକୁର ମତେ ମୁଣ୍ଡ ମାରିବାକୁ ମୁଁ ଜାଣିପାରୁନି କାହିଁକି ଏତେ ଉପାସ କରିବାର କାରଣ ଆମେ ତ ସବୁବେଳେ ପାଳନ ସବୁବେଳେ ପାଳନ ଯିବି ପ୍ରଥମେ ମୋ ସ୍ତ୍ରୀ ମତେ କହିଲେ ମୁଁ ସାର୍ ଖରାପ ସାର୍ ମତେ ବଡ କରିଦିଏ ପାଳନ ପଳେଇଯାଏ ମତେ ଇଆଡେ ନା ସାର୍ ମୁଁ କହିଲି ପରିଶ୍ରମ ତ ମୁଁ ଏତେ କରୁଛି ଆଉ ଆପଣ କାହିଁ ଜାଣି ସୌମ୍ୟରଞ୍ଜନ ମୋ ପୁଅ ସୌମ୍ୟରଞ୍ଜନର ଶ୍ରୀମତ୍ ସତ୍ୟନାରାୟଣ ସଦାଶଙ୍କର ମଙ୍ଗଳ ବିଧାନ କରନ୍ତୁ, ଦିଅନ୍ତୁ, ଦୀର୍ଘାୟୁ କରନ୍ତୁ, ବିଦ୍ୟା ବୁଦ୍ଧି ଦିଅନ୍ତୁ, ଭବିଷ୍ୟତ ଉଜ୍ଜ୍ୱଳ କରନ୍ତୁ, ହୃଦୟରେ ଶକ୍ତି ଦିଅନ୍ତୁ, ଶାନ୍ତି ଦିଅନ୍ତୁ, ଔଦର୍ଯ୍ୟ ଦିଅନ୍ତୁ, ଗାମ୍ଭୀର୍ଯ୍ୟ ଦିଅନ୍ତୁ, ଶୌର୍ଯ୍ୟ ଦିଅନ୍ତୁ, ଭବିଷ୍ୟତ ଉଜ୍ଜ୍ୱଳ କରନ୍ତୁ, ଦୁଇ ସୁନାଗରିକ ରୂପେ ପ୍ରତିଷ୍ଠିତ କରନ୍ତୁ। ବହୁତ ପ୍ରେମାନନ୍ଦ ଆଶୀର୍ବାଦ ଦିଅ ନନ୍ଦାକୁ, ନନ୍ଦା କେଶ ମରିଯାଉ ପେଣ୍ଡା ଭାଗିରଥୀ